ବିଜ ପରେ ଶାଶୁଘରେ ପହଞ୍ଚିଲେ ବର୍ଷା ସିଂ ବରିହା। ଶାଶୁଘରେ ବର୍ଷାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଆଶୀର୍ବାଦ ଦେଇ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି ଶ୍ୱଶୁର ରମା ବଳିଆର ସିଂ। ରାଜନୀତିରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଶ୍ୱଶୁର ବରିଷ୍ଠ ବିଜେପି ନେତା ହୋଇଥିବା ବେଳେ ବହୁ ନବନିର୍ବାଚିତ ବିଜେଡି ବିଧାୟିକା। କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ ପୋଷ୍ଟମର୍ଟମ କରିଛନ୍ତି ନିଜେ କଂଗ୍ରେସ ନେତା। କାହିଁକି ହାରିଲେ କେଉଁଠି ରହୁନି ସମନ୍ୱୟ, ଏଥିପାଇଁ ରାଜ୍ୟ ନେତୃତ୍ୱ ଦାୟୀ ନା କେନ୍ଦ୍ରୀୟ ନେତୃତ୍ୱ ଦାୟୀ, ସେ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ମହମ୍ମଦ ମୁକିମ। ଆଉ କହିଛନ୍ତି ଉପନିର୍ବାଚନ କିଛି ଲୋକଙ୍କୁ ଖୁସି କରୁଛି ଏବଂ ତାଙ୍କ ପକେଟ୍ ଗରମ କରୁଛି। ଦିଲ୍ଲୀରୁ ଦାୟିତ୍ୱ ଦିଆଯାଉଛି, ହେଲେ ସେମାନେ ଏଠାରେ କଂଗ୍ରେସକୁ ଜିତାଇବାକୁ ଚେଷ୍ଟା କରୁନାହାନ୍ତି। ଦଳର ବରିଷ୍ଠ ନେତାଙ୍କୁ ଟାର୍ଗେଟ୍ କରି ମୁକିମ କହିଛନ୍ତି କୁହାଯାଉଥିବା ବରିଷ୍ଠ ନେତାଙ୍କୁ ଦେଖି ଲୋକେ ଆଉ ଭୋଟ୍ ଦେଉନାହାନ୍ତି, ସେମାନଙ୍କୁ ଗୋଲ୍ଡେନ୍ ହାର୍ଟ ଅବସର ଦେବାକୁ ପଡ଼ିବ ବୋଲି କହିଛନ୍ତି ମୁକିମ। ସମ୍ବଳ ନଥିବାରୁ ନିର୍ବାଚନ ହାରିଲୁ ବୋଲି କୁହାଯାଉଛି, ଯଦି ସମ୍ବଳ ନାହିଁ କାହିଁକି ପ୍ରାର୍ଥୀ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏବେଠୁ ଗୁରୁତ୍ୱ ଦିଆ ନଯାଏ ତାହେଲେ ସମୟ ଆସିବ ନୋଟା ସହ ନିର୍ବାଚନ ଲଢ଼ିବାକୁ ପଡ଼ିବ ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ। ପଦ୍ମପୁର ଉପନିର୍ବାଚନରେ କାହିଁକି ହାରିଲା ବିଜେପି, ଏହାର ସମୀକ୍ଷା କରିବ ମୁଖ୍ୟ ବିରୋଧୀ ଦଳ। ତେବେ ତା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପରାଜୟର କେତୋଟି କାରଣ ସମ୍ପର୍କରେ ମତ ରଖିଛନ୍ତି। ବର୍ଷାଙ୍କୁ ବିଦେଶିନୀ କହି ନିର୍ବାଚନୀ ପ୍ରଚାର ବେଳେ ବାରମ୍ବାର ଟାର୍ଗେଟ୍ କରିଥିଲେ ଜୟନାରାୟଣ ମିଶ୍ର। ତେବେ ଏହା ସମେତ ବିଜେପିର ଏକାଧିକ ବରିଷ୍ଠ ନେତା ମଧ୍ୟ ଏହା ଦଳ ପାଇଁ ବୁମେରାଙ୍ଗ ହେଲା ବୋଲି କୁହାଯାଉଥିବା ବେଳେ ପୁରୁଣା କଥାକୁ ପୁଣି ଦୋହରାଇଛନ୍ତି ବିରୋଧୀ ଦଳ ନେତା। ମହାମହିମଙ୍କ ଅପମାନ, ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ନେଇ ବିବାଦ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସମେତ ବିଭିନ୍ନ ସ୍ଥାନରେ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ଥିବା ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ଲଗାଯାଇଛି। ନିଜ ଉତ୍ପାଦକୁ ବିଜ୍ଞାପିତ କରିବା ପାଇଁ କି ରାଷ୍ଟ୍ରପତିଙ୍କ ଫଟୋ ଲଗାଇବା ସହ ସାମ୍ବିଧାନିକ ପଦର ମର୍ଯ୍ୟାଦା ଓ ବିଧି ବ୍ୟବସ୍ଥା ପ୍ରତି ଅପମାନ ହୋଇଛି। ଏହାର ବିରୋଧରେ ଆଇନଜୀବୀ ଝରଣା ପୁଷ୍ଟି କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ଏହାସହ ସେ ନିର୍ଦ୍ଦିଷ୍ଟ ସୋରିଷ ତେଲ କମ୍ପାନୀ ଓ ବିତରକଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଯାଜପୁର ରୋଡ୍ ଡୁବୁରୀ ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ୍ଟି ବିପଦ ସଂକୁଳ ହୋଇପଡ଼ିଛି। ଏହି ଓଭରବ୍ରିଜ୍ ଉପରେ ଭାରି ଯାନ ଚଳାଚଳ କରୁଥିବାରୁ ଏହା ଉପରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବ୍ରିଜ୍ର ବିଭିନ୍ନ ସ୍ଥାନରେ ଲୁହା ରଡ୍ ଦେଖାଯାଉଛି, ଯେଉଁଥିପାଇଁ ଦୈନିକ ଦୁର୍ଘଟଣା ଘଟିବା ସହ ଲୋକଙ୍କ ଜୀବନ ଯାଉଛି। ଓଭରବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଜାମ୍ ରହୁଛି, ଫଳରେ କାରଖାନାକୁ ଯାଉଥିବା ଶ୍ରମିକ, କର୍ମଚାରୀ ଓ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ବ୍ରିଜ୍ର ମରାମତି କରିବା ସହ ବ୍ରିଜ୍ ଉପରେ ଭାରି ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। କଙ୍କଡ଼ାହାଡ଼ ବ୍ଲକଠାରୁ ଜିଲ୍ଲାର ଦୂରତ୍ୱ ଅଧିକ ଥିବାରୁ କାମାକ୍ଷାନଗରକୁ ଜିଲ୍ଲା କରାଗଲେ ଏହି ଅଞ୍ଚଳର ଲୋକମାନଙ୍କର ଅନେକ ସୁବିଧା ହେବ ବୋଲି କହିଥିଲେ। ସ୍ମାର୍ଟ ଯୁଗରେ ଚାଲିଛି ଗଛମୂଳେ ଶିକ୍ଷାଦାନ, ଶ୍ରେଣୀଗୃହ ଅଭାବରୁ ପିଲାମାନେ ଗଛମୂଳେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷା ବିଭାଗର ଏଭଳି ଅବ୍ୟବସ୍ଥାର ଦୃଶ୍ୟ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜିଲ୍ଲାର ଝରିଙ୍ଗା ବ୍ଲକ ପାଲିଆ ପଞ୍ଚାୟତର ବେଲଛରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରେଣୀଗୃହ ଅଭାବରୁ ଗଛ ମୂଳେ ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଏଠାରେ ନା ରହିଛି ପିଇବା ପାଇଁ ପାନୀୟ ଜଳ, ନା ରହିଛି ରୋଷେଇ ଗୃହ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 99 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ଦୁର୍ଗମ ଅଞ୍ଚଳ କୁଟିପାଳରେ ଉନ୍ନୟନ ଯୋଜନା ସମୀକ୍ଷା କଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଏହି ପରିପ୍ରେକ୍ଷୀରେ 35 ଜଣଙ୍କୁ ଶ୍ରମିକ କାର୍ଡ, ରବି ଫସଲ କରିବା ପାଇଁ ମୁଗ ବିହନ କିଟ୍, ଓଜନ କରିବା ପାଇଁ ଓଜନ ଯନ୍ତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଆଗକୁ ଗାଁକୁ ରାସ୍ତା ଦେବା ସହିତ ମଝିରେ ମଝିରେ ଥିବା ନାଳ ଉପରେ ସେତୁ ମଧ୍ୟ ନିର୍ମାଣ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କୁଟିପାଳ ଗାଁରେ 25 ପରିବାର, 100 ଜଣ ଜୁଆଙ୍ଗ ଜନଜାତି ପରିବାର ବସବାସ କରୁଛନ୍ତି। ଜୁଆଙ୍ଗମାନଙ୍କ ଉନ୍ନତି ପାଇଁ କାମାକ୍ଷାନଗରଠାରେ କାର୍ଯ୍ୟାଳୟ କରାଯିବ। ଏଥିସହ ଆସନ୍ତା 17 ତାରିଖରେ ଏନେଇ ଏକ ମେଳା କରାଯିବ, ଯେଉଁଥିରେ ଜୁଆଙ୍ଗ ଜନଜାତି ଭାଗ ନେବା ପାଇଁ ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଲାଖକୁ ମିଳୁ GI ଟ୍ୟାଗ୍ ମାନ୍ୟତା, ଏବେ ଏଭଳି ଦାବି ଉଠାଇଛନ୍ତି ନବରଙ୍ଗପୁର ଲାଖ ଶିଳ୍ପୀ। ପ୍ରୋତ୍ସାହନ ଅଭାବରେ ମଧ୍ୟ ନବରଙ୍ଗପୁର ଲାଖ ହସ୍ତଶିଳ୍ପ ଲୋପ ପାଇବାକୁ ବସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଚିଠି ଲେଖିଥିବା ସୂଚନା ମିଳିଛି, ଯାହାଦ୍ୱାରା
ପୁଣି ଥରେ ଲାଖ ଶିଳ୍ପ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ସମ୍ଭାବନା ଦେଖାଦେଇଛି। ମେଡିକାଲ ନିକଟରେ ପଡ଼ି ରହିଛି କୁଢ଼କୁଢ଼ ଔଷଧ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ କେନ୍ଦ୍ର ପଛପଟେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ପଡ଼ିଥିବା ଏହି ଔଷଧର ବୈଧତା 2023 ଯାଏଁ ଥିବାବେଳେ ଏତେ ପରିମାଣର ଔଷଧ କିଏ ଓ କାହିଁକି ପକାଇଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ମେଡିକାଲ ଭାରପ୍ରାପ୍ତ ଅଧିକାରୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ନୂତନ ବିଧାୟିକା ଭାବେ ବିଜୟ ଲାଭ କରିଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା। ରାୟଗଡ଼ା ବିଜେଡ଼ିର ପୁରୁଧା ତଥା ଦକ୍ଷିଣ ଓଡ଼ିଶାର ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ବାସଭବନରେ ରାୟଗଡ଼ାର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତିରେ ବର୍ଷାଙ୍କ ପାଇଁ ବିଜୟ ଉତ୍ସବ ପାଳନ କରାଯାଇଛି। ଢାବାରେ ଆୟୋଜନ ହେଲା ରକ୍ତଦାନ ଶିବିର। ଜନ୍ମଦିନରେ ଏପରି କିଛି ନିଆରା ଆୟୋଜନ କରିଛି ସମ୍ବଲପୁରର ଜଣେ ଢାବା ମାଲିକ। ଆୟୋଜନ କରିଛନ୍ତି ପୁଅର ଜନ୍ମଦିନ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରିଥିବା ବେଳେ ରକ୍ତଦାତାଙ୍କ ପାଇଁ ସେ ବିରିୟାନୀ ସହ ମିଠା ବାଣ୍ଟିଛନ୍ତି। ପାରାଦୀପ ତୈଳ ବିଶୋଧନାଗାର ଆଗରେ ଚାଲିଥିବା ଶ୍ରମିକମାନଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଚତୁର୍ଥ ଦିନ ସକାଳେ ଏହି ଧାରଣାରୁ ଶ୍ରମିକମାନେ ଓହରି ଯାଇଥିବା ବେଳେ ଶ୍ରମିକମାନଙ୍କ ଦାବି ପ୍ରତି ବିଶୋଧନାଗାର କର୍ତ୍ତୃପକ୍ଷ ଅନେକ ଅଂଶରେ ମାନି ନେଇଥିବା ଶ୍ରମିକ ନେତା ବାପି ସର୍ଖେଲ ପ୍ରକାଶ କରିଛନ୍ତି। ଇକମର୍ସ ସାଇଟ୍ରୁ ପାର୍ସଲ ଆଣିବା ପଡ଼ିଲା ମହଙ୍ଗା। ପାର୍ସଲ ଦେଇ ଲୁଟି ନେଲେ 19,000 ଟଙ୍କା। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି କଟକ ଚାଉଳିଆଗଞ୍ଜ ନୂଆବଜାର ଅଞ୍ଚଳର ଜଣେ ନାବାଳିକା। ଭୁଲ ପାର୍ସଲ ଆସିବା ପରେ ଫେରସ୍ତ କରିବାକୁ ଯାଇ ଠକାମିର ଶିକାର ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ମୋବାଇଲକୁ ଆସିଥିବା ଏକ ଲିଙ୍କକୁ ଖୋଲିବା ପରେ ଆକାଉଣ୍ଟରୁ 19,000 ଟଙ୍କା ଲୁଟ୍ ହୋଇଛି। ଚିଲିକାରେ ଆରମ୍ଭ ହୋଇଛି ବେଆଇନ ଉଚ୍ଛେଦ ଘେରି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଖୋର୍ଦ୍ଧା ଗଞ୍ଜାମ ପୁରୀ ଜିଲ୍ଲାରେ ଥିବା 105 ହେକ୍ଟର ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନିର୍ମଳଝର ରାସ୍ତା କଡ଼ରୁ 15 ଫୁଟର ଅଜଗର ସାପ। ଏହି ବିରାଟ ସାପକୁ ଦେଖିବା ସହ ଶହ ଶହ ଲୋକଙ୍କ ଭିଡ଼ ଜମିଛି। 2 ଘଣ୍ଟାର କସରତ ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଓ ଖଲିକୋଟ ବନ ବିଭାଗ ଉଦ୍ଧାର କରିଛନ୍ତି।